ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କ ପାଇଁ ଅତି ଶିକ୍ଷଣୀୟ ଏବଂ ବଡ଼ କଥାଟେ। କଥାଟା ମୋର ପ୍ରିୟର ସବୁ ଭାଇ ଭଉଣୀମାନଙ୍କ ପାଇଁ। ଏବେ ସମାଜରେ ଗୋଟେ ଜିନିଷ ଦେଖିବାକୁ ବହୁତ ହିଁ ମିଳୁଛି, ସମସ୍ତଙ୍କୁ ବି ମିଳୁଥିବ। ଏବେ ବାପା ମାଆଙ୍କୁ ଆମେମାନେ ଭାଗ କରିଦେଉଛୁ। ପୁଅ ବୋହୂ ହେଇଛୁ, ବାପା ମା ବୁଢ଼ାବୁଢ଼ୀ ହେଇଗଲେ, ଶାଶୁ ଶ୍ୱଶୁର ବୁଢ଼ାବୁଢ଼ୀ ହେଇଗଲେ, ତାଙ୍କୁ ଭାଗ କରିଦେବା। ଯାହାର ଦୁଇଟା ପୁଅ, ସେ ମାଆକୁ ଜଣେ, ବାପକୁ ଜଣେ। ଆଉ ଯାହାର ବେଶୀ ପୁଅ, ସିଏ ମାସିକିଆ, 6 ମାସିଆ, ଆମ ଇଚ୍ଛା ଅନୁସାରେ ଆମେ ପାଳି କରିଦେଉଛୁ। ଆମେ ଏତିକି କାହିଁକି ଭାବୁନୁ, ଆମ ବାପା ମା ଯେତେବେଳେ ଜନ୍ମ କରିଥିଲେ, ବଡ଼ କରିଥିଲେ, ଖୋଇଥିଲେ, ସେମାନେ କ'ଣ ଭାଗ କରିକି କରିଥିଲେ? ସେମାନେ ଆମକୁ ଭାଗ ଯଦି କରିନଥିଲେ, ଆମେ କାହିଁକି କାହିଁକି ଭାଗ କରିଦେଉଛେ? ଆମେ ଖାଉଛେ, ସପିଂ କରୁଛେ, ଭଲ କପଡ଼ା ପିନ୍ଧୁଛେ, ଭଲ ସ୍କୁଲର ଛୁଆକୁ ପଢ଼ଉଛେ, ସେଥିରେ ଖର୍ଚ୍ଚ ହେଉନି। ବାପା ମାଆକୁ ଖୋଇଲା ବେଳକୁ ଆମେ ଭାଗ କରିଦେଉଛେ। ମୁଁ ଆଶା କରୁଛି, ମୋର ଭାଇ ଭଉଣୀମାନଙ୍କ ମନରେ ଏ କଥା ଟିକେ ନା ଟିକେ, କିଛି ନା କିଛି ଫରକ ପଡ଼ିବ। ମୁଁ ଏ କଥାକୁ ବହୁତ ବିରୋଧୀ।